ଯୋଗ ହେଉଛି ସୁସ୍ଥ ଜୀବନଯାପନର ଏକ କଳା। ଯୋଗ ଏକ ଅତ୍ୟନ୍ତ ସୂକ୍ଷ୍ମ ବିଜ୍ଞାନ ଉପରେ ଆଧାରିତ ଏକ ଆଧ୍ୟାତ୍ମିକ ଅନୁଶାସନ, ଯାହା ମନ ଏବଂ ଶରୀର ମଧ୍ୟରେ ସମନ୍ୱୟ ଆଣିବା ଉପରେ ଧ୍ୟାନ ଦେଇଥାଏ। ଯୋଗ ଶବ୍ଦଟି ସଂସ୍କୃତ ଶବ୍ଦ ୟୁଜ୍ରୁ ଉତ୍ପନ୍ନ ହୋଇଛି, ଯାହାର ଅର୍ଥ ହେଉଛି ଯୋଗ ଦେବା କିମ୍ବା ଏକ ହେବା। ସୁସ୍ଥ ଶରୀର ସହିତ ସୁସ୍ଥ ମନ ହେଉଛି ଯୋଗର ଅର୍ଥ। ତେବେ ଯୋଗକୁ ପ୍ରାଧାନ୍ୟ ଦେଇ 27 ସେପ୍ଟେମ୍ବର 2014 ମିଳିତ ଜାତିସଂଘର ସାଧାରଣ ସଭାରେ 69ତମ ଅଧିବେଶନକୁ ସମ୍ବୋଧିତ କରିବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଉତ୍ସର୍ଗୀକୃତ ଯୋଗ ଦିବସର ପ୍ରସ୍ତାବ ଦେଇଥିଲେ। ଏହାପରେ 11 ଡିସେମ୍ବରରେ 21 ଜୁନ୍‌କୁ ଆନ୍ତର୍ଜାତୀୟ ଯୋଗ ଦିବସ ଭାବରେ ଘୋଷଣା କରାଯାଇଥିଲା। ଉତ୍ତର ଗୋଲାର୍ଦ୍ଧର ଗ୍ରୀଷ୍ମ ସଲଷ୍ଟାଇସ୍‌ରେ ପଡ଼ୁଥିବାରୁ ଏହି ତାରିଖର ପ୍ରସ୍ତାବ ଦିଆଯାଇଥିଲା। ଏହି ଦିନଟି ବର୍ଷର ସବୁଠାରୁ ଲମ୍ବା ଦିନ ଅଟେ। ଯୋଗ ପ୍ରକୃତି ସହିତ ଜଡ଼ିତ, ସେଥିପାଇଁ ଯୋଗ ସବୁବେଳେ ଖୋଲା ଆକାଶ ତଳେ କରାଯାଏ, ଯାହାଦ୍ୱାରା ସୂର୍ଯ୍ୟଙ୍କ ଶକ୍ତି ଶରୀରରେ ପ୍ରବେଶ କରିଥାଏ। ଯୋଗରେ ଅନେକ ପ୍ରକାର ଆସନ ରହିଛି, କିନ୍ତୁ ସୂର୍ଯ୍ୟ ନମସ୍କାର ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହି ଆସନ ଦ୍ୱାରା ସୂର୍ଯ୍ୟଙ୍କୁ ପ୍ରଣାମ କରାଯାଏ ଏବଂ ଏକ ସୁସ୍ଥ ଜୀବନ ପାଇଁ କୃତଜ୍ଞତା ଜଣାଯାଏ। ଚଳିତ ବର୍ଷର ଆନ୍ତର୍ଜାତୀୟ ଦିବସର ଥିମ୍ ହେଉଛି ବସୁଧୈବ କୁଟୁମ୍ବକମ୍, ଯାହା ଗୋଟିଏ ପୃଥିବୀ, ଗୋଟିଏ ପରିବାର ଏବଂ ଗୋଟିଏ ଭବିଷ୍ୟତ ପାଇଁ ଆମର ସହଭାଗୀ ଆକାଂକ୍ଷାକୁ ସୁନ୍ଦର ଭାବରେ କାବ୍ୟ କରିଥାଏ। ଯୋଗ ଦିବସ ଯୋଗର ମହତ୍ତ୍ୱକୁ ବଢ଼ାଇଥାଏ ଏବଂ ଏହା ଆମ ମନ ଏବଂ ପ୍ରାଣ ଉପରେ ଥିବା ଲାଭକୁ ଆଲୋକିତ କରିଥାଏ। ଯଦି ବାରମ୍ବାର ଅଭ୍ୟାସ କରାଯାଏ, ତେବେ ଯୋଗ ଆପଣଙ୍କ ଶରୀରର ଶକ୍ତି ସ୍ତରକୁ ବଢ଼ାଇଥାଏ। ଯୋଗ ଏକ ସୁସ୍ଥ ଓଜନ ବଜାୟ ରଖିବାରେ ଏବଂ ଆପଣଙ୍କ ଶରୀରର ସ୍ଥିତିକୁ ଉନ୍ନତ କରିବାରେ ସାହାଯ୍ୟ କରିଥାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ ରିପୋର୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ ନ୍ୟୁଜ।